ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ବ୍ୟାୟାମର ଉପକାରିତା ଉପରେ ରଚନା ନେଇକି ଆସିଛି, ଯାହା ବହୁତ ଜଣ ପିଲାଙ୍କର କମେଣ୍ଟ ଥିଲା, ତ ଆସନ୍ତୁ ଡିସ୍କସନ୍ କରିବା। ଫାଷ୍ଟ ରହିଛି ଉପକ୍ରମ। ବ୍ୟାୟାମର ଉପକାରିତା ଜାଣିବାକୁ ହେଲେ ପ୍ରଥମେ ଜାଣିବା ଦରକାର ବ୍ୟାୟାମ କ'ଣ ଓ କି କି ପ୍ରକାର ବ୍ୟାୟାମ ରହିଛି। ବ୍ୟାୟାମର ଅର୍ଥ ନିୟମ ଅନୁସାରେ ଅଙ୍ଗ ଚାଳନା, ଅର୍ଥ ଅଙ୍ଗ ଅର୍ଥ ଶରୀର ବା ଦେହ, ଏହାକୁ ନିୟମିତ ଭାବରେ ଚାଳନା କରିବାକୁ ବ୍ୟାୟାମ କୁହାଯାଏ। ବ୍ୟାୟାମ ଦୁଇ ପ୍ରକାରର ଅଟେ। ଗୋଟିଏ ପ୍ରକାରର ବ୍ୟାୟାମ ହେଉଛି କୁସ୍ତି, କସରତ, ଦଣ୍ଡ ଓ ବୈଠକ। ଆଉ ଗୋଟିଏ ପ୍ରକାରର ବ୍ୟାୟାମ ହେଉଛି ନାନାବିଧ ଖେଳ, ଯଥା ଡୁଡ଼ୁ, ବାଗୁଡ଼ି, ବହୁଚୁରି, ଲୁଚକାଳି, ଫୁଟବଲ, କ୍ରିକେଟ, ଭଲିବଲ, ରିଙ୍ଗ ବଲ୍ ଆଦି। ଏହାଛଡ଼ା ପହଁରିବା, ଦୌଡ଼ିବା, ସାଇକେଲ କରିବା ବା ଜୁରେ ଚାଲିବା ଆଦି ମଧ୍ୟ ବ୍ୟାୟାମ ଅଟେ। ତାପରେ ଆମେ ଯିବା ଉପକାରିତା। କ'ଣ ରହିଛି ବ୍ୟାୟାମର ଉପକାରିତା? ନିୟମିତ ଭାବରେ ବ୍ୟାୟାମ କଲେ ଦେହର ବଳ ବଢ଼ିଯାଏ, ଦେହ ଫୁର୍ତ୍ତି ହୁଏ। ବ୍ୟାୟାମ କଲେ ଆମେ କାମିକା ହେଉ, ଆମେ କାମିକା ହେଲେ ଆମେ ବେଶୀ ବେଶୀ ଜ୍ଞାନ ଓ ଧନ ଅର୍ଜନ କରିପାରୁ। ନିୟମିତ ବ୍ୟାୟାମ କଲେ ଆମ ଦେହରେ କୌଣସି ରୋଗ ପଶିପାରେ ନାହିଁ, କାରଣ ବ୍ୟାୟାମ ସମୟରେ ଆମର ଶ୍ୱାସକ୍ରିୟା ଅଧିକ ହେବା ଫଳରେ ଆମ ଦେହ ଭିତରୁ ଅଧିକ ଅମ୍ଳଜାନ ଯାଇଥାଏ। ଏହି ଅମ୍ଳଜାନ ଆମ ରକ୍ତକୁ ପରିଷ୍କାର କରେ, ରକ୍ତ ମଧ୍ୟ ଖେଳି ବୁଲି ନିର୍ମଳ ହୁଏ, ଫଳରେ ଆମକୁ କୌଣସି ଚର୍ମ ରୋଗ ହୁଏ ନାହିଁ। ବ୍ୟାୟାମ ସମୟରେ ଆମେ ଦେହରୁ ବହୁତ ଝାଳ ବାହାରେ, ସେଥିରେ ଆମେ ଚମତଳ ପରିଷ୍କାର ହୁଏ, ଯାହା ମଧ୍ୟ ଚର୍ମ ରୋଗ ନହେବାର ଅନ୍ୟ ଏକ କାରଣ। ବ୍ୟାୟାମ ଆମ ମାଂସପେଶୀ ଅଙ୍ଗ ପ୍ରତ୍ୟଙ୍ଗକୁ ଟାଣୁଆ କରେ, ଆମ ହୃତ୍ପିଣ୍ଡ ବା ହୃଦଯନ୍ତ୍ର ଫୁସ୍ଫୁସ୍ ସବଳ ହୁଏ। ନିୟମିତ ବ୍ୟାୟାମ ଫଳରେ ଆମେ ଖୁବ୍ ପସନ୍ଦିଆ ଦେଖାଯାଉ, ଫଳରେ ସହଜରେ ଆମକୁ କାମ ମିଳେ। ଶେଷ କଥା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ହେଲେ ନିୟମିତ ବ୍ୟାୟାମ କରିବା ଆବଶ୍ୟକ। ଯେଉଁମାନେ ପାଠ ପଢ଼ନ୍ତି, ଅଫିସ୍ର ଲେଖାପଢ଼ା କାମ କରନ୍ତି, ସେମାନେ ଅଙ୍ଗ ଚାଳନା ହୁଏ ନାହିଁ, ତେଣୁ ଭଲ ସ୍ୱାସ୍ଥ୍ୟ ପାଇଁ ସେମାନଙ୍କର ବ୍ୟାୟାମ କରିବା ନିହାତି ଆବଶ୍ୟକ। ଅନ୍ୟମାନେ ମଧ୍ୟ ଆବଶ୍ୟକତା ଅନୁସାରେ ବ୍ୟାୟାମ କରିବା ଉଚିତ, ଏପରିକି ଖଟିଖିଆ ମଜୁରିଆ ମଧ୍ୟ ତା'ର ଆବଶ୍ୟକତାକୁ ଚାହିଁ କିଛି ବ୍ୟାୟାମ କରିବା ଦରକାର। ଥିଲା ଫ୍ରେଣ୍ଡସ୍, ବ୍ୟାୟାମ ଉପରେ କିଛିଟା ରଚନା ବା ବ୍ୟାୟାମର ଉପକାରିତା କ'ଣ ରହିଛି। ଇଏ ବହୁତ ସର୍ଟ ଥିଲା, ଯଦି ଲଙ୍ଗ ଚାହୁଁଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଲଙ୍ଗ ଭିଡ଼ିଓ ଦେଇଦେବି। ତ ରହୁଛି, ନମସ୍କାର।